ଅନେକ ଦିନ ତଳର କଥା। ଏକ ଗାଁରେ ଜଣେ ଶିକାରୀ ଥିଲା। ଦିନେ ସେ ଶିକାର କରିବା ଆଶାରେ ଜଙ୍ଗଲକୁ ଯାଇଥିଲା। ସନ୍ଧ୍ୟା ହୋଇଗଲା, ହେଲେ କିଛି ପାଇଲା ନାହିଁ। ଶେଷରେ ନିରାଶ ହୋଇ ଘରକୁ ଫେରୁଥାଏ। ଫେରୁଥିବା ସମୟରେ ବାଟରେ ଏକ ଛୋଟ ଶୁଆଟିଏ ଗଛରୁ ତଳେ ପଡ଼ିଥିବାର ଦେଖେ, ଆଉ ତାକୁ ନେଇ ଘରକୁ ଚାଲିଯାଏ। ଏହାପରେ ଶୁଆଟିକୁ ପିଞ୍ଜରା ଭିତରେ ରଖିଦିଏ, ଆଉ ପିଞ୍ଜରା ଭିତରୁ ବାହାର କରି ସବୁଦିନ ଖାଇବାକୁ ଦିଏ। ଆଉ ଯେବେ କୌଣସି କାମ ପାଇଁ ଯାଏ ତ ଖାଦ୍ୟ ପିଞ୍ଜରା ବାହାରେ ରଖି କବାଟକୁ ଖୋଲି ଦେଇଯାଏ। ଏମିତି କିଛି ଦିନ ବିତିଯାଏ। ଥରେ ଶିକାରୀ ଜଣକ ପିଞ୍ଜରାର କବାଟକୁ ଖୋଲିବାକୁ ଭୁଲିଯାଏ, ଆଉ କିଛି ଜରୁରୀ କାମ ପାଇଁ ସହରକୁ ଚାଲିଯାଏ। କିଛି ସମୟ ପରେ ଶୁଆଟି ଖାଦ୍ୟ ଖାଇବାକୁ ବାହାରକୁ ଆସିବାକୁ ଚେଷ୍ଟା କରେ, ହେଲେ ପିଞ୍ଜରାର କବାଟ ବନ୍ଦ ଥିବାରୁ ସେ ବାହାରକୁ ଆସିପାରେ ନାହିଁ। ହେଲେ ବି ଶୁଆଟି କବାଟ ଖୋଲିବାକୁ ବହୁତ ଥର ଚେଷ୍ଟା କରେ, ହେଲେ ସଫଳ ହୋଇପାରେ ନାହିଁ। ଶେଷରେ ଥକି ଯାଇ ଚେଷ୍ଟା କରିବା ବନ୍ଦ କରିଦିଏ, ଆଉ ପିଞ୍ଜରା ଭିତରେ ବସି ପଡ଼େ। 2 ଦିନ ପରେ ଶିକାରୀଟି ଘରକୁ ଫେରି ଆସେ, ଆଉ ଦେଖେ କି ପିଞ୍ଜରାର କବାଟ ବନ୍ଦ ଅଛି। ତେଣୁ ସେ କବାଟ ଖୋଲିଦିଏ, ଆଉ ଖାଦ୍ୟ ବାହାରେ ରଖି ନିଜ କାମରେ ବ୍ୟସ୍ତ ହୋଇଯାଏ। ଶୁଆଟି ବହୁତ ଭୋକିଲା ଥିଲା, ହେଲେ ବି ସେ ଖାଦ୍ୟ ଖାଇବାକୁ ବାହାରକୁ ଆସିବାକୁ ଚେଷ୍ଟା କରେ ନାହିଁ, କାରଣ ଏକ କାଳ୍ପନିକ ବିଭାଜନ ତା ମନ ଭିତରେ ରହିଯାଇଥିଲା। ସେ ଭାବି ନେଇଥାଏ କି ସେ ସେଠାରୁ ବାହାରି ପାରିବ ନାହିଁ। ଏମିତି ଆମେ ମଧ୍ୟ ଜୀବନରେ ସଫଳତାକୁ ସାମ୍ନା କରି ବହୁତ ଥର ମନ ଭିତରୁ ଭାଙ୍ଗି ପଡ଼ୁ, ଆଉ ହାର ମାନିଯାଉ। ଆମେ ଭାବିଥାଉ ଏବେ ଯେତେ ଚେଷ୍ଟା କଲେ ବି ସଫଳତା ହାସିଲ କରିବା ଅସମ୍ଭବ। ଏହାପରେ କେବେ ଚେଷ୍ଟା କରନ୍ତି ନାହିଁ, ଯେବେ କି ସଫଳତା ହାସିଲ କରିବା ପାଇଁ ଲଗାତାର ପ୍ରୟାସ କରିବା ବହୁତ ଆବଶ୍ୟକ ହୋଇଥାଏ। ଏଇଥିପାଇଁ ଅତୀତର ଅସଫଳତାକୁ ଭୁଲି ମନ ଦେଇ ପରିଶ୍ରମ କର। ସଫଳତା ନିହାତି ହାସିଲ ହେବ।